ଚାଲିବା ପାଇଁ 2014ରେ ନବୀନ ବାବୁ କହିଲେ ଜଟଣୀ ଖୋର୍ଦ୍ଧା ଭୁବନେଶ୍ୱର କଟକ ମେଟ୍ରୋ ଚାଲିବ। କୁଆଡ଼େ ଗଲା ସେ ମେଟ୍ରୋ? ଆଜି ବାହାରିଛି ଭାରତରେ 17ଟା ସହର ମେଟ୍ରୋ କାମ ଚାଲିଛି, ମେଟ୍ରୋ ଚାଲିଲାଣି। 20 ଲକ୍ଷ ଲୋକ ହେଲେ ମେଟ୍ରୋ ଚାଲିବ, ଭାରତ ସରକାର ନିୟମ, ଓଡ଼ିଶା ସରକାର ନିୟମ। ଆମର ଜଟଣୀ ଖୋର୍ଦ୍ଧା ଭୁବନେଶ୍ୱର କଟକକୁ ମିଶାଇଲେ 30 ଲକ୍ଷ ଲୋକ। ଆରେ ନବୀନ ବାବୁ, ତୁମର ଯେତିକି ଶକ୍ତି ଅଛି ଘୋଷଣା କର, ତୁମର ଶକ୍ତି ନାହିଁ ଏ ଫାଲତୁ ପ୍ରତିଶ୍ରୁତି ଦିଅନି, ଲୋକଙ୍କୁ ଦପାଅନି। ତୁମେ ନିଜେ କହିଲ ଜଟଣୀ ଖୋର୍ଦ୍ଧା ଭୁବନେଶ୍ୱର କଟକ ମେଟ୍ରୋ ଚାଲିବ, ଆଜି ବାହାରିଛି, ଏପର୍ଯ୍ୟନ୍ତ ସର୍ଭେ ହେବାକୁ ନାହିଁ, କାହାକୁ ଦାୟିତ୍ୱ ଦିଆଯାଇନି, କେମିତି ହେବ କୁହାଯାଇନି, କାହିଁ ଏମିତି ପ୍ରତିଶ୍ରୁତି ଦେଉଛନ୍ତି ଆପଣ? ଗୁଡ଼ାଏ ପ୍ରତିଶ୍ରୁତି ଦେଉଛନ୍ତି ପାଣିର ଗାର, ସେମିତି ଇଣ୍ଡଷ୍ଟ୍ରି କରିବେ ବୋଲି ଫେର କ'ଣ ଯାଉଛନ୍ତି ବ୍ୟାଙ୍ଗଲୋର? କାହିଁ ତୁମେ ଏ ଗରିବ ଲୋକଙ୍କ ପଇସା ଗୁଡ଼ାକ ବରବାଦ କରୁଛ? ନବୀନ ପଟ୍ଟନାୟକ, କ'ଣ ପାଇଁ କରୁଛ ଏ ତୁମେ? ଏ ଭୁବନେଶ୍ୱର କଲ, କେଉଁ ଇଣ୍ଡଷ୍ଟ୍ରି ଆସିଲେ? ସବୁ ଇଣ୍ଡଷ୍ଟ୍ରି ବାଲା ଆସିଲେ, ଖାଇଲେ, ପିଇଲେ, ଶୋଇଲେ, ଗଲେ। କ'ଣ କଲା କିଏ? ଆଦାନୀ କଲା, ଅମ୍ବାନୀ କଲା, ଟାଟା କଲା, ବିର୍ଲା କଲା, ବାଜାଜ କଲା, ସମସ୍ତେ ଆସିଥିଲେ, ଗୁଡ଼ାଏ ପଇସା ଖର୍ଚ୍ଚ କଲା, ହାରାହାରି 10 କୋଟି ଟଙ୍କା ଖର୍ଚ୍ଚ ହେଲା। ତାପରେ କଲା ହାଇଦ୍ରାବାଦରେ, କାହିଁ ଇଣ୍ଡଷ୍ଟ୍ରି? କି ଇଣ୍ଡଷ୍ଟ୍ରି ଓଡ଼ିଶାରେ ହେଇଛି? ତାପରେ କଲ ମାଡ୍ରାସରେ, କୁଆଡ଼େ ଗଲା ସେ ଇଣ୍ଡଷ୍ଟ୍ରି? କାହିଁ ଗୋଟାଏ କମର୍ସିଆଲ କଲ? ତାପରେ କଲ ବମ୍ବାଇ, କାହିଁ କୁଆଡ଼େ ଗଲା? ତାପରେ କଲ ଦୁବାଇ, କୋଟି କୋଟି ଟଙ୍କା ବରବାଦ କଲ ଦୁବାଇରେ ଯାଇ, କାହିଁ? ତାପରେ କଲ ଏବେ ଦିଲ୍ଲୀରେ 6 ଦିନ, କେତେ ପଇସା ଖର୍ଚ୍ଚ ହେଉଛି ସେ ଇଣ୍ଡଷ୍ଟ୍ରି ଆସିକି ଡାକି, ସେ ଛାମୁଣ୍ଡିଆ ସେ ଆରେଞ୍ଜମେଣ୍ଟ, କୋଟି କୋଟି ଟଙ୍କା ବରବାଦ ହେଉଛେ ନବୀନ ପଟ୍ଟନାୟକ। ତୁମେ ନଥିଲାଇଛ, ରାଜନୀତି ବିଷୟରେ ତୁମର କ'ଣ କିଛି ଜ୍ଞାନ ନଥିଲା, ତୁମେ ବରବାଦ କରିଦେଲ। ଫେର ଆଜି କ'ଣ ବାହାରିଛି, କାଲି ଯିବ ତୁମେ ବ୍ୟାଙ୍ଗଲୋର, ଲଜ୍ଜା! ମୁଁ ଦୃଢ଼ତାର ସହିତ ଦେଖୁଛି, ଲଜ୍ଜା! ଓଡ଼ିଶା ଗରିବ ଲୋକଙ୍କର କୋଟି କୋଟି ପଇସା ଟଙ୍କା ବରବାଦ ହେଉଛି, ସ୍କୁଲରେ ମାଷ୍ଟର ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ପିଇବା ପାଣି ଟୋପେ ମିଳୁନି, ଇଲେକ୍ଟ୍ରିରେ 8 ଘଣ୍ଟା କଟୁଛି, କି ଅବସ୍ଥା ଓଡ଼ିଶାବାସୀ ଗରିବ ଲୋକ? ଇଆଡ଼େ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଗୋଟେ ବମ୍ଫା ପ୍ରାଇମ୍ ମିନିଷ୍ଟର, ଫମ୍ପା ଲୋକଟେ, 4 ବର୍ଷ ହେଲା ଓଡ଼ିଶା ଗୋଟେ ଏପର୍ଯ୍ୟନ୍ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗରିବ ଲୋକଙ୍କ ଘର ପାଇନୁ ଆମେ। ଏଠି ଆଜ୍ଞା ରାଜ୍ୟ ସରକାରକୁ ମାନେ କହିବା କଥା ଯେ ଆମେ 8 ଲକ୍ଷ ପକ୍କା ଘର କରିଦେଇଛୁ, କିନ୍ତୁ 12 ଲକ୍ଷ ପକ୍କା ଘର ଅଧା ହେଇକି ପଡ଼ିଛି, ଏଇ ତଥ୍ୟ ଦେଉଛନ୍ତି ମାନେ କେନ୍ଦ୍ରକୁ। କେଉଁ 8 ଲକ୍ଷ କାହିଁ କେଉଁଠି ଦେଖା? ଆସ, 4 ବର୍ଷରେ ବିଜୁ ପକ୍କା ଘର କାହିଁ କାହିଁ? ନବୀନ ପଟ୍ଟନାୟକ, କାହିଁ ତୁମେ ଘୋଷଣା କରୁଛ? ହେ ତୁମ ପାଇଁ ପଇସା ନାହିଁ, କିଛି ନାହିଁ, ଏ ଗରିବ ଲୋକ ଦପଉଛ, ଲୋକ ଚାଳ ଘରେ, କେଉଁଠି ବାରଣାରେ, କେଉଁଠି ମନ୍ଦିରରେ, କେଉଁଠି ସ୍କୁଲରେ, ଏଇଠି ସବୁ ପଡ଼ି ରହିଛନ୍ତି, ଘର ସବୁ ଉଡ଼ିଯାଇଛି, ଭାଙ୍ଗି ଯାଇଛି, ପଲିଥିନ୍ଟେ ମିଳିପାରୁନି। ତେଣୁ ଗୋଟେ ଧପା ଦିଆ ସରକାର, ନବୀନ ସରକାର ଧପା ଦିଆ ସରକାର, ମୋଦି ସରକାର କେନ୍ଦ୍ର ପାଖେ ଦାବି କଲେ କିଛି ନାହିଁ। 10 ଦିନ ତଳେ ଭାରତ ଲାଭ 3,000 ଆବାସ ଯୋଜନା ଦେବେ, ଗୋଟାଏ ଆସିଲାଣି, ଗୋଟାଏ ଆସିଲାଣି ନରେନ୍ଦ୍ର ମୋଦି, ନବୀନ ପଟ୍ଟନାୟକ, ଏ ଦୁଇଟା ଯାକ ସରକାର ଏକ ହେଇ କୁଣ୍ଡିଆ କୁଣ୍ଡି ହେଇ ଲୁଟ୍ କରୁଛନ୍ତି ଭାରତ ବର୍ଷକୁ, ଓଡ଼ିଶାକୁ।